ବନ ମହୋତ୍ସବ ସପ୍ତାହ ପାଳନ ଉପଲକ୍ଷେ ବନ ସୁରକ୍ଷା ସମିତିକୁ ସମ୍ବର୍ଦ୍ଧନା ଜୁଲାଇ ମାସର ପ୍ରଥମ ସପ୍ତାହରେ ଆରମ୍ଭ ହୋଇଛି ବନ ମହୋତ୍ସବ ସପ୍ତାହ ପାଳନ ଏହି ଅବସରରେ ଜୁଲାଇ ଏକ ତାରିଖରୁ ସାତ ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମମାନ ଆୟୋଜିତ ହେଉଛି ଏହି କ୍ରମରେ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାର ତିନୋଟି ଉପଖଣ୍ଡର ତିନୋଟି ବନ ସୁରକ୍ଷା ସମିତିକୁ ଉଲ୍ଲେଖନୀୟ କାର୍ଯ୍ୟ ନିମନ୍ତେ ସମ୍ବର୍ଦ୍ଧିତ କରାଯାଇଛି ବନ ମହୋତ୍ସବ ଅବସରରେ ବୃକ୍ଷରୋପଣ କରାଯାଇଥାଏ କିନ୍ତୁ ବର୍ଷ ତମାମ ଏହିସବୁ ବୃକ୍ଷଗୁଡ଼ିକର ରକ୍ଷଣାବେକ୍ଷଣର ଅଧିକ ଆବଶ୍ୟକତା ରହିଛି ଏହି ରକ୍ଷଣାବେକ୍ଷଣ କାର୍ଯ୍ୟ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଥିବା ବନ ସୁରକ୍ଷା ସମିତିମାନେ କରିଥାନ୍ତି ତେଣୁ ଜିଲ୍ଲାର ତିନୋଟି ଉପଖଣ୍ଡର ମୋଟ ତିନୋଟି ଅର୍ଥାତ୍ ପ୍ରତି ଉପଖଣ୍ଡ ପ୍ରତି ଗୋଟିଏ ସମିତିକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି জিলাপাল নিখিল পৱন কল্যাণ সুন্দৰগড় বন বিভাগ অধিকাৰী উপস্থিতিৰে এই কাৰ্যক্ৰম আয়োজিত হৈছিল